ଆପଣ ଦେଖୁଛନ୍ତି ଆମ୍ ଟିଭି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ନିରେଳ ଗାଁ ବଡ଼ଦାଣ୍ଡ ସାହିରେ ରାଧିକା ପ୍ରଧାନଙ୍କ ଘର। ତିନି ପୁଅକୁ ନେଇ ସୁନାର ସଂସାର। ଦିନେ ତିନି ପୁଅ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ପରିବାର ଚଳାଇବେ, ସେହି ଆଶା ରଖିଥିଲେ ମା ରାଧିକା। ହେଲେ ଏହି ଆଶା ଆଜି ଦୈବ ଛଡ଼ାଇ ନେଇଥିବା ବେଳେ ସେହି ରାଧିକାଙ୍କୁ ଏବେ ଗ୍ରାସ କରିଛି ଭୟଙ୍କର ରୋଗ। ଗଲା 5 ବର୍ଷ ହେବ ସେ ହୃଦରୋଗରେ ପୀଡ଼ିତ ହୋଇ ମରଣ ସହ ଲଢ଼ୁଥିବା। ପରିବାର ଲୋକେ ଆଜି ଆସିକା ଠାରୁ ଆରମ୍ଭ କରି କେତେ ବଡ଼ ବଡ଼ ମେଡିକାଲକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ରୋଗରେ କୌଣସି ପରିବର୍ତ୍ତନ ନାହିଁ। ଏମିତିକି ଏହି ରୋଗକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବାବେଳେ ତାହା ଆଜି ଏମାନଙ୍କ ପାଖରେ ସମ୍ଭବ ହୋଇପାରିନଥିବା ହେତୁ ଘରେ ପଡ଼ି ଛଟପଟ ହେଉଛନ୍ତି ରାଧିକା। ସେପଟେ ବଡ଼ ପୁଅ ମଧ୍ୟ ଆଜି ଶିକ୍ଷିତ ହୋଇଥିଲେ ସୁଦ୍ଧା ମାଆଙ୍କୁ ଦେଖାରେଖା କରିବା ପାଇଁ ପାଠ ଛାଡ଼ି ରନ୍ଧାବଢ଼ା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସତେ ଯେମିତି ଏବେ ସାରା ପରିବାର ଛାରଖାର ହେବାକୁ ବସିଥିବା ବେଳେ ସରକାରଙ୍କ ସହାୟତା ପାଇଁ କରିଛନ୍ତି ଆକୁଳ ନିବେଦନ। ସେପଟେ ଆସିକା ତହସିଲଦାର ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ପୀଡ଼ିତ ରାଧିକା ମାଆ କେବେ ତାର ପୂର୍ଣ୍ଣ ପରିବର୍ତ୍ତନ ନେଇ ତାର ସନ୍ତାନକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରିବେ କି ନାହିଁ, ସେହି ଅପେକ୍ଷାରେ ଅଛନ୍ତି ତିନି ସନ୍ତାନ। ଦିଗପଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଆମ୍ ଟିଭି।